ଏତେ ସବୁ କଲା ପରେ ବି ବିଲେଇ ନାନୀ ଆଜି ମତେ thank you କହିବାକୁ କାହିଁକି No. ଭୁଲିଗଲା, ଜାଣିବାକୁ ଚାହୁଁଥିଲେ ଭିଡିଓଟି ଶେଷ ଯାଏଁ ଦେଖନ୍ତୁ। ବିଲେଇ ନାନୀ ଆଜି ଆମ ଘରର କୁଣିଆ। ଗ୍ରୀଷ୍ମ ଦିନର ଖରାକୁ ଖାତିର ନ କରି ଆମ ଘରେ ଆସି ହାଜର। ମୁଁ ତାକୁ ଯେତେବେଳେ ପଚାରିଲି, କଣ ହଠାତ୍ ତମ ପାଦ ଆଜି ଆମ ଘରେ କେମିତି ପଡ଼ିଲା, ସେଇଠୁ ମତେ ଆସି କହୁଛି, ମୁଁ ପା ତମକୁ ମିସ୍ କରୁଥିଲି, ସେଥିପାଇଁ ଖରା ବେଳଟାରେ ଧାଇଁ ଧାଇଁ ଆସିଛି ତମକୁ ଦେଖା କରିବା ପାଇଁ ଆଉ। ବିଲେଇ ନାନୀ ସହ ଏତେ ଦିନ ପରେ ଦେଖା ହେଇ ମୁଁ ବି ଭାରି ଖୁସି ହେଲି। ଭାବିଲି, ଯାଉଛି ଆଜି ବିଲେଇ ନାନୀ ପାଇଁ ତାର ଫେଭରାଇଟ୍ ପଖାଳକୁ ମାଛ ଭଜା ବନେଇବି। ବଜାର ଯାଇ ବିଲେଇ ନାନୀ ପାଇଁ ଫ୍ରେଶ ମାଛ ନେଇ ଆସିଲି। ତାକୁ ଧୋଇ ଭଲ ଭାବେ ଭାଜି ଦେଲି, ସାଙ୍ଗରେ ପଖାଳ ବି ବାଢିଦେଲି, ତା ସହ ଅଲଗା ସାଇଡ୍ ଆଇଟମ୍ ବି ଦେଲି। ଏଥର ବିଲେଇ ନାନୀ ଭାରି ଖୁସି। ଖରା ଗରମ ଦିନରେ No. ବିଲେଇ ନାନୀ ପଖାଳ ଖାଇସାରି ମତେ ପଚାରୁଛି, ଦିଦି, ତୁମ ଖଟିଆଟା କାଇଁ କହିଲ? ତାକୁ ଯେମିତି ଖଟିଆଟା ଦେଖେଇ ଦେଇଛି, ସିଏ ଖଟିଆ ଉପରେ ଶୋଇ ଆରାମରେ ଘୁଙ୍ଗୁଡି ମାରିଲା। ବିଲେଇ ନାନୀ ପାଇଁ ଏତେ ସବୁ କଲି, ହେଲେ ମତେ thank ୟୁଟେ ବି କହିଲାନି। ପୁଣି ଆସି ମହାରାଣୀଙ୍କର ନିଦ ଭାଙ୍ଗିଲା ପରେ କହୁଛି, ସରି ଦିଦି, ମୁଁ ପା ତମ ହାତରେ ଟେଷ୍ଟି ପଖାଳ ଖାଇ ସବୁ ଭୁଲିଗଲି। Thank you ଦିଦି, ଆଉ ରାଗନି।